ଏଥର ମୌସୁମୀ ଋତୁରେ 9% କମ୍ ବର୍ଷା। ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର ଏବଂ ଯାଜପୁରରେ ନିଅଣ୍ଟିଆ ବର୍ଷା। 22 ଜିଲ୍ଲାରେ ସ୍ୱାଭାବିକ, ଜଗତସିଂହପୁର ଓ ପୁରୀରେ ଅଧିକ ବର୍ଷା। ଚଳିତ ବର୍ଷ ଜୁନରେ 3% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଜୁଲାଇରେ 19% ଓ ଅଗଷ୍ଟ ଶେଷ ବେଳକୁ 29% ନିଅଣ୍ଟିଆ ବର୍ଷା ହୋଇଥିଲା। ନିଅଣ୍ଟିଆ ବର୍ଷା ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଚାଷ କାର୍ଯ୍ୟକୁ ବେଶ ପ୍ରଭାବିତ କରିଥିଲା। ତେବେ ସେପ୍ଟେମ୍ବର ମାସରେ ସ୍ଥିତି ବଦଳି ଯାଇଥିଲା ଏବଂ ସ୍ୱାଭାବିକଠାରୁ 65.6% ଅଧିକ ବର୍ଷା ହୋଇଥିଲା। ସେପ୍ଟେମ୍ବରର ଅତିବୃଷ୍ଟି ଏହି ନିଅଣ୍ଟିଆ ସ୍ଥିତିକୁ ବହୁମାତ୍ରାରେ ଭରଣା କରିଥିଲେ ହେଁ ସମ୍ପୂର୍ଣ୍ଣ ଭରଣା କରିବାରେ ସକ୍ଷମ ହୋଇନାହିଁ। ଓଲଟା ଖରିଫ ଫସଲକୁ ପ୍ରଭାବିତ କରିଛି, ଫଳରେ ଚଳିତ ବର୍ଷ ରାଜ୍ୟର ଧାନ ଉତ୍ପାଦନ ପ୍ରାୟ 10% କମିଯାଇପାରେ ବୋଲି ଆଶଙ୍କା କରାଯାଇଛି। ତେଣୁ ରାଜ୍ୟ ସରକାର 2017 ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଆଇନ ଅନୁସାରେ କ୍ଷୁଦ୍ର ଏବଂ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରିବା ସହ ମରୁଡ଼ି ଘୋଷଣା କରିବାକୁ ଦାବି କରିଛନ୍ତି ଚାଷୀ ଓ ଚାଷୀ ନେତା। 33% ଚାଷୀମାନଙ୍କର ଲାଗି ଜଳସେଚନର ବ୍ୟବସ୍ଥା କରବାର ଯେନ୍ ଘୋଷଣା କରିଥିଲେ ସେଟା ଘୋଷଣାରେ ହିଁ ରହିଯାଇଛେ। ଆଜି ନା ମେଗା ଲିପ୍ ପଏଣ୍ଟ ଚଲୁଛେ ନା ଲିପ୍ ପଏଣ୍ଟ ଚଲୁଛେ। ଆମେ ଜୁନ୍ ମାସରୁ, ଜୁଲାଇ ମାସରୁ, ଅଗଷ୍ଟ ମାସରୁ ନିଅଣ୍ଟିଆ ବର୍ଷା ଦେଖିକିରି ଆମେ ଆଗରୁ ଗ୍ରାମାଂଶ କରୁଛୁ ଜିଲ୍ଲା ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ। ଆମର ବର୍ତ୍ତମାନ ଯେଉଁ ବର୍ଷରେ ବର୍ତ୍ତମାନ ଚାଷୀ କ୍ଷତି ପହଞ୍ଚିଛି, ବର୍ତ୍ତମାନ ସେପ୍ଟେମ୍ବର ମାସରେ ଅଧିକ ବର୍ଷା ହୋଇଥିଲେ ସୁଦ୍ଧା ଚାଷ ଭରଣା କରିପାରିବ ନାହିଁ। ଏ ଅଣଜଳସେଚିତ ଅଞ୍ଚଳରେ ବିଶେଷ କରି ଯେନ୍ ପ୍ରକାରେ ଜଳସେଚନର ବ୍ୟବସ୍ଥା ଗଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ ହେବାର କଥା ସେଇଟା ହେଇନାହିଁ। ସେଇଟା ହେଉଛି ବିଡ଼ମ୍ବନାର କଥା, ଯଦ୍ୱାରା ଅଣଜଳସେଚିତ ଅଞ୍ଚଳର ଚାଷୀମାନେ ମରୁଡ଼ିକୁ ବାରମ୍ବାର କ୍ରମାଗତ ଭାବରେ ସମ୍ମୁଖୀନ କରୁଛନ୍। ଚଳିତ ବର୍ଷ ଜୁନ୍ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସର୍ବମୋଟ 1046 mm ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 1155 mm ଠାରୁ 9% ନିଅଣ୍ଟିଆ। ସେହିପରି 6 ଜିଲ୍ଲା ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା ଓ ଯାଜପୁରରେ ନିଅଣ୍ଟିଆ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ସବୁଠାରୁ ଅଧିକ ନିଅଣ୍ଟିଆ ସ୍ଥିତି 29% ରହିଛି। ଅବଶିଷ୍ଟ 22 ଜିଲ୍ଲାରେ ବର୍ଷାର ସ୍ଥିତି ସ୍ୱାଭାବିକ ରହିଛି। ଚଳିତ ଖରିଫରେ ବର୍ଷା ଅଭାବରୁ ସମ୍ଭାବ୍ୟ ଫସଲ କ୍ଷତିକୁ ରୋକିବା ପାଇଁ ଉଠା ଜଳସେଚନ ଉପରେ ଗୁରୁତ୍ୱ ଦେବା ସହ 2017 ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଆଇନ ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ବିକଳ୍ପ ପନ୍ଥା ଅବଲମ୍ବନ କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ ସଂଗଠନ ସହ ବିରୋଧୀ ବିଜେପି ଓ କଂଗ୍ରେସ। 3 ଏକର ଚାଷ କରିଛୁ, ବର୍ଷା ତ ମୂଲରୁ ନାହିଁ, ଜାହିର ପଲା ତାହିଁ ଅଛେ, ଆର୍ ଚାଷ ତ ହେଇନାହିଁ। ଜୁଡ଼ ବଛା କେନା ହେଇଛେ, ଲଟା ପାଇଁ ଜାହିର ଲଟା ତାହିଁ ଅଛେ, ବର୍ଷା ଲାଗି ପାଣି ନାହିଁ, ଆର୍ କେନ୍ତା ଚାଷ ହେବା। ମୋର ପ୍ରାୟ 50 ଏକର ଖଣ୍ଡେ ଅଛେ, କିନ୍ତୁ ମୁଇଁ ଚାଷ କରିପାରିଲି ମାତ୍ର 30 ଏକର ଭିତରେ, 27-28 ଏକର ଖଣ୍ଡେ କଲି, ବାକି ସବୁ ମୋର ପଡ଼ିଆ ପକେଇଦେଲି। ସେଇଟା ଏଛେନକା ପଲ୍ହା ପଲ୍ହା ସବୁ ଗାଈ ଖୁଆଇଦେଲି, ଉପାୟ ନାହିଁ, କାଣ କର୍ମି। ପାଣିର ବ୍ୟବସ୍ଥା ଯେତ୍କି ହେଇପାରିଲା, ବୋରୱେଲ୍ ମାଧ୍ୟମରେ ହେଉ କି ବନ୍ଧର ମାଧ୍ୟମରେ ଯେତ୍କି ହେଇପାରିଲା ହେତ୍କି ନ କରିପାରିଲି, ତାପରେ ଆଉ କିଛି ନାହିଁ କରିପାରିଲି। ଜୁନ୍ରେ ଆସିଥିବା ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜସ୍ଥାନରୁ ଆସନ୍ତା 6 ତାରିଖରେ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ। ଧୀରେ ଧୀରେ ଏହା ଦେଶର ଅନ୍ୟ ଜାଗାରୁ ମଧ୍ୟ ଓହରିବ। ତେବେ ଏଥିରେ ପୁରା ଦେଶରେ ବର୍ଷା ହେବା ସହ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ବର୍ଷା ହୋଇପାରେ। ଏବଂ ତାପରେ ନର୍ଥ ଇଷ୍ଟ ମନସୁନ୍ ଆସିବା ପିରିୟଡ଼ ଯେଉଁଟା, ତାହା ହେଉଛି ଅକ୍ଟୋବର ଡିସେମ୍ବର। ସେ ପିରିୟଡ଼ରେ ସାଧାରଣତଃ ଡିପ୍ରେସନ୍ ସାଇକ୍ଲୋନ୍ସ ଡେଭଲପ୍ ହୋଇଥାଏ ଏବଂ ଓଡ଼ିଶାରେ ମଧ୍ୟ ଏହି ସମୟରେ ସାଇକ୍ଲୋନ୍ ଆସିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଯେତେବେଳେ ନର୍ଥ ଇଷ୍ଟ ମନସୁନ୍ର ରେନ୍ଫଲ୍ର ପ୍ରଭାବ ବିଶେଷ କିଛି ନାହିଁ ଆମ ଉପରେ, କିନ୍ତୁ ନର୍ଥ ଇଷ୍ଟ ମନସୁନ୍ ସର୍କୁଲେସନ୍ ଚାଲିଥିବା ସମୟରେ ଏହା ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ ସାଇକ୍ଲୋନିକ ଡିଷ୍ଟର୍ବାନ୍ସେସ୍ ଡେଭଲପ୍ ହେବା ପାଇଁ ବେଙ୍ଗାଲରେ। ଚାଷୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ି ପିଛା ଛାଡ଼ୁନଥିବା ବେଳେ ଚଳିତ ବର୍ଷ 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼େଇ ଦେଇଛି। ସରକାର ସତର୍କ ନହେଲେ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ବଲାଙ୍ଗୀରରୁ ତରୁଣ ସାହୁ ସହିତ ସମ୍ବଲପୁରରୁ ସୁରେନ୍ଦ୍ର ବାରିକ ଅର୍ଗସ୍ ନ୍ୟୁଜ୍।